ପୃଥିବୀ ହେବାକୁ ଯାଉଛି ଧ୍ୱଂସ, ଲୋପ ପାଇବ ମାନବ ସମାଜ। ସତ ହେବାକୁ ଯାଉଛି ମାଳିକା ଭବିଷ୍ୟବାଣୀ। ନାସା କରାଇଦେଲାଣି ସତର୍କ। ମାଳିକାକୁ ମିଛ ଭାବୁଥିବା ଲୋକେ ହେଲେଣି ଥରହର। ଧ୍ୱଂସ ହେବାକୁ ଯାଉଛି ପୃଥିବୀ। ମାଳିକା ଭବିଷ୍ୟବାଣୀକୁ ବିଶ୍ୱାସ କରୁନଥିବା ଲୋକେ ନାସାର ଏହି ସୂଚନା ପାଇବା ପରେ ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି। ପାପର ଭାର ବୃଦ୍ଧି ପାଇବ, ମଣିଷ ପଶୁ ଭଳି ଆଚରଣ କରିବ, ପୃଥିବୀ ଧ୍ୱଂସ ହେବ, ଏହା ମାଳିକାରେ ମହାପୁରୁଷ କହିଯାଇଥିଲେ, ଆଉ ଯାହା ଏବେ ସତ ହେବାକୁ ଯାଉଛି। ଆପଣ କେବେ ଭାବିଛନ୍ତି ଯେ ଆମର ପୃଥିବୀ ସବୁଦିନ ପାଇଁ ଏମିତି ଚିରହରିତ ଜନବସତିପୂର୍ଣ୍ଣ ରହିବ? କିନ୍ତୁ ନାସାର ବୈଜ୍ଞାନିକମାନେ ଏକ ବଡ଼ ଘୋଷଣା କରିଛନ୍ତି, ଯାହା ସମସ୍ତ ବିଶ୍ୱକୁ ଚିନ୍ତାରେ ପକାଇଛି। ସୁପର କମ୍ପ୍ୟୁଟର ଗଣନା ଅନୁସାରେ ଏହିପରି ଦିନ ଆସୁଛି, ଯେତେବେଳେ ପୃଥିବୀରେ କୌଣସି ଜୀବ ଆଉ ବଞ୍ଚିବେନି। ବୈଜ୍ଞାନିକଙ୍କ ଅନୁଯାୟୀ, ପ୍ରତି ଗୋଟିଏ ବର୍ଷରେ ସୂର୍ଯ୍ୟ ଅଧିକ ଉଷ୍ମ ଏବଂ ଉଜ୍ଜଳ ହେଉଛି। ସୂର୍ଯ୍ୟ ଏହାର ହାଇଡ୍ରୋଜେନ୍ ଇନ୍ଧନ ଜାଳିବା ସହିତ ଏହାର ଶକ୍ତି ନିର୍ଗମନ କ୍ଷମତା ବୃଦ୍ଧି ପାଉଛି। ଏହା କାରଣରୁ ଭବିଷ୍ୟତରେ ସୂର୍ଯ୍ୟରୁ ନିର୍ଗତ ଉତ୍ତାପ ପୃଥିବୀର ତାପମାତ୍ରାକୁ ଅସହ୍ୟ କରିଦେବ। ବାୟୁମଣ୍ଡଳରେ ଆର୍ଦ୍ରତା ଏବଂ ପାଣି ଧୀରେ ଧୀରେ ଅଦୃଶ୍ୟ ହୋଇଯିବ, ଯାହା ଫଳରେ ମହାସାଗରଗୁଡ଼ିକ ଶୁଖିଯିବ ଏବଂ ପୃଥିବୀ ଏକ ଟାଙ୍ଗରା ଜଳୁଥିବା ପଥର ହୋଇଯିବ। ନାସା ଏବଂ ଜାପାନର ଟୋହୋ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏହି ଭବିଷ୍ୟବାଣୀ କରିବା ପାଇଁ ଏକ ଅତ୍ୟାଧୁନିକ ସୁପର କମ୍ପ୍ୟୁଟର ମଡେଲ ବ୍ୟବହାର କରିଥିଲେ। ଏହା ପୃଥିବୀର ବାୟୁମଣ୍ଡଳ, ସୌରଶକ୍ତି, ଜଳବାୟୁ ଏବଂ ଅମ୍ଳଜାନ ଚକ୍ର ଭଳି ଅନେକ ଜଟିଳ ଦିଗ ଅଧ୍ୟୟନ କରିଥିଲା। ଏହି ମଡେଲ ଦର୍ଶାଇଥିଲା ଯେ ଆଗାମୀ ଲକ୍ଷ ଲକ୍ଷ ବର୍ଷ ମଧ୍ୟରେ ପୃଥିବୀ ପୃଷ୍ଠର ତାପମାତ୍ରା ବୃଦ୍ଧି ପାଇବ ଏବଂ ଅମ୍ଳଜାନ ସ୍ତର ଧୀରେ ଧୀରେ ଏତେ ହ୍ରାସ ପାଇବ ଯେ ଜୀବନ ଆଉ ସମ୍ଭବ ହେବ ନାହିଁ। ଏହି ବୃଦ୍ଧି ପାଉଥିବା ଉତ୍ତାପ କେବଳ ପ୍ରାଣୀ ନୁହେଁ, ବରଂ ଉଦ୍ଭିଦ ଏବଂ ମାଇକ୍ରୋବ୍ସ ଭଳି ଛୋଟ ଛୋଟ ଜୀବନ ମଧ୍ୟ ବିଲୁପ୍ତ କରିଦେବ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ସେହି ସମୟ ସୁଦ୍ଧା ପୃଥିବୀର ତାପମାତ୍ରା 100 ଡିଗ୍ରୀ ସେଲସିୟସ୍ ଉପରେ ପହଞ୍ଚିବ। ଅମ୍ଳଜାନର ଅଭାବ ଏବଂ ବର୍ଦ୍ଧିତ ସୌର ବିକିରଣ ଯୋଗୁଁ ବାୟୁ ନିଶ୍ୱାସ ନେବା ଯୋଗୁଁ ଅଯୋଗ୍ୟ ହୋଇଯିବ। ତଥାପି ଏହି ଶେଷ ବିନାଶ ତୁରନ୍ତ ଘଟିବ ନାହିଁ। ବୈଜ୍ଞାନିକଙ୍କ ମତରେ ଏହା ଏକ ଦୀର୍ଘକାଳୀନ ପ୍ରକ୍ରିୟା। ପ୍ରାୟ 4.5 ବିଲିୟନ ବର୍ଷ ମଧ୍ୟରେ ସୂର୍ଯ୍ୟ ତାର ବିବର୍ତ୍ତନର ଶେଷ ପର୍ଯ୍ୟାୟରେ ଏକ ବିଶାଳ ଲାଲ ପିଣ୍ଡୁଳାରେ ପରିଣତ ହେବ, ଯାହା ପୃଥିବୀକୁ ତାର କକ୍ଷପଥରେ ଘେରିଯିବ। ଏହା ତାର ବ୍ରହ୍ମାଣ୍ଡୀୟ ଯାତ୍ରାର ଶେଷ ଅଧ୍ୟାୟ ହେବ। ତେଣୁ ଲୋକେ କହିଲେଣି, ବେଳ ଥାଉ ଥାଉ ସାବଧାନ, ନହେଲେ ପୋକ ମାଛି ଭଳି ସମସ୍ତେ ମରିବେ ଆଉ ମାଳିକା ବଚନ ସତ ହେବ, ଧ୍ୱଂସ ପାଇବ ସୁନ୍ଦର ପୃଥିବୀ।